ଫୁଲବାଣୀରେ ବିବାହ, ବ୍ରତ, ଜନ୍ମଦିନ, ଗୃହ ପ୍ରତିଷ୍ଠା ଇତ୍ୟାଦି ଭୋଜି ପାଇଁ ସମସ୍ତେ ବଫେ ପ୍ଲେଟ୍, ପ୍ରେସ୍ ଖଲି, ଦନା, ଗ୍ଲାସ୍, କପ୍ ଇତ୍ୟାଦି ଆବଶ୍ୟକ କରନ୍ତି। ତେଣୁ ସୁଲଭ ମୂଲ୍ୟରେ ପାଇବା ପାଇଁ ଏକ ଭରସା ଅନୁଷ୍ଠାନ ମା ମଙ୍ଗଳା କୁଟୀର ଶିଳ୍ପ, ତୋଟାସାହି, ଫୁଲବାଣୀ। କଣ୍ଟାକ୍ଟ ନମ୍ବର 7978482602। ଆସନ୍ତୁ, ଯୋଗାଯୋଗ କରନ୍ତୁ। ଫୁଲବାଣୀରେ ବିବାହ, ବ୍ରତ, ଜନ୍ମଦିନ, ଗୃହ ପ୍ରତିଷ୍ଠା ଇତ୍ୟାଦି ଭୋଜି ପାଇଁ ସମସ୍ତେ ବଫେ ପ୍ଲେଟ୍, ପ୍ରେସ୍ ଖଲି, ଦନା, ଗ୍ଲାସ୍, କପ୍ ଇତ୍ୟାଦି ଆବଶ୍ୟକ କରନ୍ତି। ତେଣୁ ସୁଲଭ ମୂଲ୍ୟରେ ପାଇବା ପାଇଁ ଏକ ଭରସା ଅନୁଷ୍ଠାନ ମା ମଙ୍ଗଳା କୁଟୀର ଶିଳ୍ପ, ତୋଟାସାହି, ଫୁଲବାଣୀ। କଣ୍ଟାକ୍ଟ ନମ୍ବର 7978482602। ଆସନ୍ତୁ, ଯୋଗାଯୋଗ କରନ୍ତୁ। ଫୁଲବାଣୀରେ ବିବାହ, ବ୍ରତ, ଜନ୍ମଦିନ, ଗୃହ ପ୍ରତିଷ୍ଠା ଇତ୍ୟାଦି ଭୋଜି ପାଇଁ ସମସ୍ତେ ବଫେ ପ୍ଲେଟ୍, ପ୍ରେସ୍ ଖଲି, ଦନା, ଗ୍ଲାସ୍, କପ୍ ଇତ୍ୟାଦି ଆବଶ୍ୟକ କରନ୍ତି। ତେଣୁ ସୁଲଭ ମୂଲ୍ୟରେ ପାଇବା ପାଇଁ ଏକ ଭରସା ଅନୁଷ୍ଠାନ ମା ମଙ୍ଗଳା କୁଟୀର ଶିଳ୍ପ, ତୋଟାସାହି, ଫୁଲବାଣୀ। କଣ୍ଟାକ୍ଟ ନମ୍ବର 7978482602। ଆସନ୍ତୁ, ଯୋଗାଯୋଗ କରନ୍ତୁ। ଫୁଲବାଣୀରେ ବିବାହ, ବ୍ରତ, ଜନ୍ମଦିନ, ଗୃହ ପ୍ରତିଷ୍ଠା ଇତ୍ୟାଦି ଭୋଜି ପାଇଁ ସମସ୍ତେ ବଫେ ପ୍ଲେଟ୍, ପ୍ରେସ୍ ଖଲି, ଦନା, ଗ୍ଲାସ୍, କପ୍ ଇତ୍ୟାଦି ଆବଶ୍ୟକ କରନ୍ତି। ତେଣୁ ସୁଲଭ ମୂଲ୍ୟରେ ପାଇବା ପାଇଁ ଏକ ଭରସା ଅନୁଷ୍ଠାନ ମା ମଙ୍ଗଳା କୁଟୀର ଶିଳ୍ପ, ତୋଟାସାହି, ଫୁଲବାଣୀ। କଣ୍ଟାକ୍ଟ ନମ୍ବର 7978482602। ଆସନ୍ତୁ, ଯୋଗାଯୋଗ କରନ୍ତୁ। ଫୁଲବାଣୀରେ ବିବାହ, ବ୍ରତ, ଜନ୍ମଦିନ, ଗୃହ ପ୍ରତିଷ୍ଠା ଇତ୍ୟାଦି ଭୋଜି ପାଇଁ ସମସ୍ତେ ବଫେ ପ୍ଲେଟ୍, ପ୍ରେସ୍ ଖଲି, ଦନା, ଗ୍ଲାସ୍, କପ୍ ଇତ୍ୟାଦି ଆବଶ୍ୟକ କରନ୍ତି। ତେଣୁ ସୁଲଭ ମୂଲ୍ୟରେ ପାଇବା ପାଇଁ ଏକ ଭରସା ଅନୁଷ୍ଠାନ ମା ମଙ୍ଗଳା କୁଟୀର ଶିଳ୍ପ।